ସ୍ୱର ଆଇଏସି ତ କଥା ହେଲି, ସ୍ୱର ଆଇଏସି ଷ୍ଟାଫ୍ ପଠେଇଲେ ସେ ତାଙ୍କର ନାହାନ୍ତି ସେଠି ବର୍ତ୍ତମାନ। କହିଲି କାଲି ସକାଳ ଆମେ 10 ସୁଦ୍ଧା ଆପଣ ନିଶ୍ଚିତ ହିଁ ନା ପାଇବେ, ଆମେ ନିଶ୍ଚିତ ଆପଣଙ୍କୁ ମୁଁ କଥା ଦେଲି ସେଇଟା ହିଁ ହବ। କିଛି ନାହିଁ, ତଥ୍ୟ ଗୋଟେ ହିଁ ପ୍ରମାଣ ସେ ନଷ୍ଟ କରିପାରିବେନି, ଖୋଲି ପାରିବେନି, କଲେ ହିଁ ତାର ନିଶ୍ଚିତ ସେ ପରିଣାମ ନିଶ୍ଚିତ ପାଇବେ।